ବିମାନରେ ବୋମା ଆତଙ୍କକୁ ନେଇ ଡିଜିସିଏର ବଡ଼ ପଦକ୍ଷେପ। ପଦରୁ ହଟିଲେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ମହାନିର୍ଦ୍ଦେଶକ ବିକ୍ରମ ଦେବଦତ୍ତ। ତାଙ୍କୁ କୋଇଲା ମନ୍ତ୍ରଣାଳୟକୁ ବଦଳି କରାଯାଇଛି। ସପ୍ତାହେ ମଧ୍ୟରେ 30ରୁ ଅଧିକ ବିମାନରେ ମିଳିଥିଲା ବୋମା ବିସ୍ଫୋରଣ ଧମକ। ଗତକାଲି ଦେଶରେ 10ରୁ ଅଧିକ ବିମାନରେ ବୋମା ବିସ୍ଫୋରଣ ଧମକକୁ ନେଇ ପ୍ରଭାବିତ ହୋଇଥିଲା ବିମାନ ସେବା। ସୁରକ୍ଷା ଏଜେନ୍ସି ପକ୍ଷରୁ ତଦନ୍ତ ଜାରି ରହିଛି। ପ୍ରାଥମିକ ଅନୁସନ୍ଧାନରୁ ଏହା ଫେକ୍ କଲ୍ ହୋଇଥିବା କହିଛି ଡିରେକ୍ଟୋରେଟ୍ ଜେନେରାଲ ଅଫ୍ ସିଭିଲ ଆଭିଏସନ। କିଛିଦିନ ହେବ ଲଗାତାର ଭାବରେ ଭାରତରେ ବିମାନଗୁଡ଼ିକୁ ବୋମା ଧମକ ମିଳିବାରେ ଲାଗିଛି। जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।